ମାଲକାନଗିରିରେ ପୁଣି ଥରେ ପୋଲିସର ଆକ୍ରୋଶର ଶିକାର ହୋଇଛନ୍ତି ସାମ୍ବାଦିକ। ଚିତ୍ରକୋଣ୍ଡା ଥାନା ଭାଙ୍ଗିବା ଘଟଣାରେ ଆକ୍ରୋଶମୂଳକ ଭାବରେ ଜଣେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଦେବୀ କୁମାର ମାଇତିଙ୍କୁ ରାତି ଅଧିଆ ଉଠାଇ ଆଣି କୋର୍ଟ ଚାଲାଣ କରିଛି ଚିତ୍ରକୋଣ୍ଡା ପୋଲିସ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନାରେ ଗତ 20 ତାରିଖ ଦିନ କଂଗ୍ରେସ କର୍ମୀଙ୍କ ହିଂସାକାଣ୍ଡ ଘଟଣାରେ ଆକ୍ସନକୁ ଆସିଛି ମାଲକାନଗିରି ପୋଲିସ। ହିଂସାକାଣ୍ଡ ଘଟାଇଥିବା 17 କଂଗ୍ରେସ କର୍ମୀଙ୍କ ସମେତ ସାମ୍ବାଦିକଙ୍କୁ ଗିରଫ କରାଯାଇଛି। ଏହାକୁ ନେଇ ମାଲକାନଗିରି ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଣେ କାର୍ଯ୍ୟରତ ସାମ୍ବାଦିକ ହିଂସାକାଣ୍ଡ ସମୟରେ ଘଟଣାସ୍ଥଳରେ ରହି ଖବର ସଂଗ୍ରହ କରୁଥିଲେ, କିନ୍ତୁ କାହିଁକି ପୋଲିସ ତାଙ୍କୁ ଗିରଫ କରିଛି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମାଲକାନଗିରିରୁ ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ ମଧ୍ୟ ଯୋଡ଼ି ସାରିଛନ୍ତି। ବିକ୍ରମ, ଅନେକ ସମୟରେ ମାଲକାନଗିରି ପୋଲିସକୁ ନେଇକି ପ୍ରଶ୍ନ ଉଠୁଛି, ତେବେ ବର୍ତ୍ତମାନ ଯେଉଁ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଇଛି ଅଭିଯୋଗ କରାଯାଉଛି, କାରଣ ଜଣେ ସାମ୍ବାଦିକ ସେଠାରେ ରହି ବୋଧହୁଏ ଖବର ସଂଗ୍ରହ କରୁଥିଲେ, ତାଙ୍କୁ କାହିଁକି ଗିରଫ କରାଯାଇଛି ସେ ନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳୁଛି କି? ହଁ, ନିଶ୍ଚିତ ରୂପେ କମଳାକାନ୍ତ, ଗୋଟେ ବଡ଼ ଜିନିଷ କହିବା, ଯେତେବେଳେ କଂଗ୍ରେସ କର୍ମୀମାନେ ଚିତ୍ରକୋଣ୍ଡା ଥାନାରେ ପଶି ଭଙ୍ଗାରାଜା କରୁଥିଲେ, ସେହି ସମୟରେ ସେହି ଜାଗାରେ ରହି ତମାମ ଗଣମାଧ୍ୟମର ପ୍ରତିନିଧିମାନେ ସେଠାରେ ଖବର ସଂଗ୍ରହ କରୁଥିଲେ କେଉଁଭଳି ଭାବରେ କଂଗ୍ରେସ କର୍ମୀମାନେ ହିଂସାତ୍ମକ ଭାବରେ ହାତରେ ମାରଣାସ୍ତ୍ର ଧରି ଥାନା ମଧ୍ୟକୁ ଥାନାର ଗେଟ୍ ଭାଙ୍ଗି ପ୍ରବେଶ କରୁଥିଲେ, ତା ସହିତ ଥାନା ଗାଡ଼ି ଭାଙ୍ଗିବା ସହିତ ଥାନା ଝରକା କବାଟ ସବୁ ଭାଙ୍ଗିବା ମଧ୍ୟ ଚେଷ୍ଟା କରୁଥିଲେ। ସେହି ସମୟରେ ଘଟଣାସ୍ଥଳରେ News7 ପ୍ରତିନିଧି ଦେବୀ ମାଇତି ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ, ସେ ଖବର ସଂଗ୍ରହ କରୁଥିଲେ। କିନ୍ତୁ ଯେତେବେଳେ ଘଟଣା ଘଟିଲା, ତାପରେ ପୋଲିସ ଆକ୍ସନ ମୋଡ଼କୁ ଆସିଲା, ପାଖାପାଖି 17 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କଲା, ତା ସହିତ ଦେବୀ ମାଇତିଙ୍କୁ କ'ଣ ପାଇଁ ଗିରଫ କଲା ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଦେବୀ ମାଇତିଙ୍କ ବିରୋଧରେ ଆର୍ମସ ଆକ୍ଟ ମଧ୍ୟ ଲଗେଇଛି, ପାଖାପାଖି 15ରୁ 16ଟି ଦଫା ମଧ୍ୟ ଲଗେଇଛି ପୋଲିସ। କିନ୍ତୁ ଜଣେ କାର୍ଯ୍ୟରତ ସାମ୍ବାଦିକ ଘଟଣାସ୍ଥଳରେ ରହି ଖବର ସଂଗ୍ରହ କରୁଥିଲେ, ନିଜ ଅଫିସକୁ ଖବର ପଠାଇଥାନ୍ତେ, କିନ୍ତୁ ସେହି ଜାଗାରେ ରହି ଖବର ସଂଗ୍ରହ କରିବା ବୋଧହୁଏ ଦେବୀ ମାଇତିଙ୍କ ପ୍ରତି ଗୋଟେ ବିପଦ ଆସିଲା ନିଶ୍ଚିତ ରୂପେ, କାହିଁକିନା ଆକ୍ରୋଶମୂଳକ ଭାବେ ପୋଲିସ ତାଙ୍କୁ ଗିରଫ କରିଛି। ଘଟଣା ମାଲକାନଗିରିରେ ନୂଆ କିଛି ନୁହେଁ, ପୂର୍ବରୁ ମଧ୍ୟ ମୋ ସମେତ ଆଉ 4 ଜଣ ସାମ୍ବାଦିକ ମଧ୍ୟ ସେଭଳି ଭାବରେ ଗିରଫ ହୋଇଥିଲେ, ମିଛ କେସ୍ରେ ଗିରଫ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଦେବୀ ମାଇତିଙ୍କୁ ମଧ୍ୟ ସେହିଭଳି ଭାବରେ ଆକ୍ରୋଶମୂଳକ ଭାବେ ପୋଲିସ ତାଙ୍କୁ ଗିରଫ କରିଛି, ବଡ଼ ଜିନିଷ। ତା ସହିତ ଯେଉଁ ଘଟଣା ପାଇଁ କଂଗ୍ରେସ କର୍ମୀମାନେ ଆଦିବାସୀ ସହମାନଞ୍ଚଳବାସୀମାନେ ପୋଲିସ ଥାନା ଭିତରୁ ପ୍ରବେଶ କରିଥିଲେ, ହିଂସାକାଣ୍ଡ ଘଟାଇଥିଲେ, ସେହି ଘଟଣାକୁ ପୋଲିସ କୋର୍ଟ ନା କୋର୍ଟ ଲୁଚାଇ ଦେବାକୁ ବସିଛି, କାହିଁକିନା ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା RSC 13 ଗ୍ରାମରେ ପୋଲିସ ରାତି ଅଧିଆ ପଶି ହିଂସାତ୍ମକ ହୋଇଥିଲା, ମହିଳାମାନଙ୍କୁ ଆକ୍ରମଣ କରିଥିଲା, ମହିଳାମାନଙ୍କୁ ବାଡ଼େଇ ଲହୁଲୁହାଣ କରିଥିଲା, ତାପରେ ସେମାନେ ଗ୍ରାମବାସୀମାନେ SPଙ୍କୁ ଲିଖିତ ଭାବେ ଜଣାଇଥିଲେ। କଂଗ୍ରେସ ମଧ୍ୟ ଯାଇ ସେ SPଙ୍କୁ ଦାବିପତ୍ର ଦେଇଥିଲା, ଯଥାଶୀଘ୍ର ସମ୍ପୃକ୍ତ SDPଙ୍କୁ ବଦଳି କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିନ୍ତୁ SP ଚୁପ୍ ରହିଲେ, ପୋଲିସ ବିଭାଗ ଚୁପ୍ ରହିଲା। ବର୍ତ୍ତମାନ ଯେତେବେଳେ କଂଗ୍ରେସ କର୍ମୀମାନେ ହିଂସାତ୍ମକ ହେଲେ, ସେ ଜାଗାକୁ ଥାନା ପଶି ଭାଙ୍ଗିଲେ, ସେହି ସମୟରେ ଜଣେ ସାମ୍ବାଦିକଙ୍କୁ କାହିଁକି ଆକ୍ରୋଶମୂଳକ ଭାବରେ ଗିରଫ କରାଯାଇ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ କମଳାକାନ୍ତ। ନିହାତି, ବହୁତ ବହୁତ ଧନ୍ୟବାଦ। ମାଲକାନଗିରିରୁ ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଯେ ପ୍ରକୃତରେ ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଉନି ଯେ ପ୍ରକୃତରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏହି ମାମଲାରେ କାହିଁକି ଗିରଫ କରାଯାଇଛି।